नमस्कार टू पीएम खबर को स्वागत करुछी मुआइसा नजर पकेबा वर्तमान किछ प्रमुख खबर उपरे मार्च 31 तारीख सुधा जातीय राजपथ पार्श्वरु समस्त मद दोकान हटिबो मद दोकान हटाइबा नै सुप्रीम कोर्ट को निर्देश परे आज मुख्य शासन सचिव आदित्य प्रसाद पाढ़ी समस्त जिलापाल को एही निर्देश देइछंती एनएच पार्श्वरे थिबा 1712 मद दोकान न हटिले एप्रिल 1 तारीख रे बंद कर दिया जिवो नेशनल हाईवे हटिबो मद दोकान सर्वोच्च न्यायालय रे निर्देश क्रमे सचिवालय रे एक गुरुत्वपूर्ण बैठक अनुष्ठित हो जाइछि मुख्य शासन सचिव एने जिलापाल को नोटिस जारी करछंती मार्च 31 तारीख सुधा जदि एनएच रु 500 मीटर परिधि भितरे मद दोकान न उठे ताहले सही मद दोकान बंद करा जिवो बोली निर्देश जारी करा जाइछि वर्तमान सुधा 21 जिला रे मद दोकान उठिबा प्रक्रिया आरंभ होलाणि परवर्ती पर्याय रे अन्य जिला रे मध्य मद दोकान उठिबा प्रक्रिया आरंभ होइबो वर्तमान सुधा 1712 मद दोकान एनएच रो 500 मीटर परिधि भितरे अछि राज्यर मोड 4247 मद दोकान रहिछि ब्यूरो रिपोर्ट मेट्रो टीवी मुंड उपरे जुक्त दुई परीक्षा हेले एपटे राजधानी भुवनेश्वर लोयर पीएमजी रे धारणा रे बसछन्ति 488 वर्ग अध्यापक ओ कर्मचारी एथरो महासमावेश करिवो संघ पाखे आसुचि जुक्त दुई परीक्षा हेले एपटे राजधानी भुवनेश्वर लोयर पीएमजी रे धारणा रे बसिछन्ति 488 वर्ग अध्यापक ओ कर्मचारी संघ महासमावेश करिब संघ फलरे जुक्त दुई परीक्षा किपरि परिचालना करा जिवो एने प्रश्न उठिछि मार्च 6 रे 380,000 छात्रछात्री देबे जुक्त दुई परीक्षा दाबी पूर्ण न हेले परीक्षा रे असहयोग करबा पई जिद धरि बसिछि संघ पूर्ण अनुदान न मिलबा पर्यंत सेमाने परीक्षा ओ मूल्यायन रे असहयोग करिवे बोली सरकारको चेतावनी देइछन्ती गतथर सरकार ओ बुद्धिजीवीक अनुरोध क्रमे सेमाने आन्दोलन प्रत्याहृत गरि परीक्षारे सहयोग गरिथिले संघर अभियोग राज्य सरकार दाबी पूरण गरिबा परिवर्ते सेमानक सह खेळुछन्ती एथर दाबी पूरण नहेबा जे आन्दोलन जारी रहिबो बोली चेतावनी देइछन्ती संघर राज्य सभापति पवित्र महला ब्युरो रिपोर्ट मेट्रो टीवी बापूजीनगर अंचल रे फुटपाथ उपरे जिनिस रखिबाकु नै 15 जण फर्नीचर दोकानी कठारु 7,500 टंका जोरिमाना आदाय करा जायछि गत किछि दिन धरे बीएमसी पक्षरु फुटपाथ रे जबरदखल हटाइबा कार्य जारी रखिथिबा बेले आज केतेक दोकानी पुणि थरे सेमानक जिनिस पत्र फुटपाथ उपरे रखिथिबा देखिबाकु मिलिथिला बापूजीनगर अञ्चलରେ ଫୁଟପାଥ ଉପରେ ଜିନିଷ ରଖିବାକୁ ନେଇ 15 ଜଣ ଫର୍ଣ୍ଣିଚର ଦୋକାନୀଙ୍କ ଠାରୁ 7,500 ଟଙ୍କା ଜୋରିମାନା ଆଦାୟ କରାଯାଇଛି ଗତ କିଛି ଦିନ ଧରି ବିଏମ୍ସି ପକ୍ଷରୁ ଫୁଟପାଥରେ ଜବରଦଖଲ ହଟାଇବା କାର୍ଯ୍ୟ ଜାରି ରହିଥିବା ବେଳେ କେତେକ ଦୋକାନୀ ପୁଣି ଥରେ ସେମାନଙ୍କ ଜିନିଷପତ୍ର ଫୁଟପାଥ ଉପରେ ରଖିଥିବା ଦେଖିବାକୁ ମିଳିଥିଲା ସେମାନଙ୍କ ଠାରୁ ଆଡମିନିଷ୍ଟ୍ରେଟିଭ ଚାର୍ଜ ସଂଗ୍ରହ କରାଯାଇଥିଲା ରାଜଧାନୀର ବିଭିନ୍ନ ସ୍ଥାନରେ ଫୁଟପାଥ ଓ ସାଇକେଲ ଟ୍ରାକ୍ ଉପରେ ଜବରଦଖଲ ହଟାଇବା ଅଭିଯାନ ଜାରି ରହିଥିଲା ଭୁବନେଶ୍ୱର ସ୍ମାର୍ଟ ସିଟି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ବାଣୀବିହାର ଠାରୁ ଶିଶୁ ଭବନ ପର୍ଯ୍ୟନ୍ତ ଉଚ୍ଛେଦ କରିଥିଲା ଏଥିରେ 12 ଉଠା ଦୋକାନୀଙ୍କ ସମେତ ଗୋଟିଏ ଲେଖାଏଁ ଫୁଲ ଓ ଆଖୁରସ ଦୋକାନୀଙ୍କୁ ହଟାଇ ଦିଆଯାଇଥିଲା ସେହିପରି ସ୍ୱତନ୍ତ୍ର ଯୁଗ୍ମ ସ୍କ୍ୱାଡ୍ ପକ୍ଷରୁ ନ୍ୟୁ ଏୟାରପୋର୍ଟ ଛକଠାରୁ ପଟିଆ ଓ ପଟିଆଠାରୁ ନ୍ୟୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଥିଲା ଏଥିରେ 5 ଉଠା ଦୋକାନ 3 ଫଳ ଟଲି ଓ ଗୋଟିଏ ପୋଷାକ ବ୍ୟବସାୟୀକୁ ଫୁଟପାଥରୁ ହଟାଇ ଦିଆଯାଇଥିଲା ଅନ୍ୟପକ୍ଷରେ ବିଡିଏର ଜଟଣୀ ହାଉସିଂ ସ୍କିମ୍ ଅଧୀନରେ ଥିବା ଆଭ୍ୟନ୍ତରୀଣ ରାସ୍ତା ଓ ଡ୍ରେନ୍ ଉପରେ ମିଳିତ ଉଚ୍ଛେଦକାରୀ ଦଳ ପକ୍ଷରୁ ଉଚ୍ଛେଦ କରାଯାଇଥିଲା ଏଥିରେ ପ୍ରାୟ 250 ଫୁଟର ବାଉଣ୍ଡ୍ରି ସମେତ ଗୋଟିଏ ଆଜବେଷ୍ଟ ଘରକୁ ଭାଙ୍ଗି ଦିଆଯାଇଥିଲା ଗୋଟିଏ ବୁଲ୍ଡୋଜର ଏହି ଉଚ୍ଛେଦ କାର୍ଯ୍ୟରେ ଲାଗିଥିଲା ଉଚ୍ଛେଦ ସ୍ଥଳରେ ମିଳିତ ଉଚ୍ଛେଦକାରୀ ଦଳର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ବ୍ୟୁରୋ ରିପୋର୍ଟ ମେଟ୍ରୋ ଟିଭି बुलेटिन रे वर्तमान समय हो जाइछ एक ब्रेक रो ब्रेक परे देखबा आउ किछि खबर जगतरनाथ जगन्नाथ को दर्शन करबा पूर्वरु बड़ दांड रे पसरा मेलाइथिबा नुर्सिया स्वीट्स रो ताजा खजा रो मजा नियंतु खजा भितरे बेस्ट सबटु भारी टेस्ट एही नुर्सिंग स्वीट्स रो धूम मीठा खजा ଦେଖିବାକୁ ଯେମିତି ତାଜା ଖାଇବାକୁ ଲାଗେ ସେମିତି ମଜା ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱରରେ ଶୁଖି ଚାଲିଛି ନଦୀ ଜଳ, ପୋଖରୀ ଓ ଗାଡ଼ିଆ କଥା ନ କହିବା ଭଲ। ପ୍ରତ୍ୟେକ ବର୍ଷ ବର୍ଷା ମଧ୍ୟ କମି କମି ଆସୁଛି, ଏଣୁ ଜଳ ଉତ୍ସର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଶୁଖି ଚାଲିଛି ଭୁବନେଶ୍ୱରରେ ଥିବା ନଦୀ ଜଳ, ପୋଖରୀ ଆଉ ଗାଡ଼ିଆ କଥା ନ କହିଲେ ଭଲ। ପ୍ରତ୍ୟେକ ବର୍ଷ ବର୍ଷା ମଧ୍ୟ କମି କମି ଆସୁଛି, ଏଣୁ ଜଳ ଉତ୍ସର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଏଥିସହ ତାଳ ଦେଇ ବର୍ତ୍ତମାନ ଭୂତଳ ଜଳସ୍ତର ମଧ୍ୟ କମି କମି ଚାଲିଛି, ଫଳରେ ଗତ 4 ବର୍ଷରେ ଭୂତଳ ଜଳସ୍ତର ପ୍ରାୟ 1.5 ମିଟର ଖସିଥିବା ଜଣାପଡ଼ିଛି। ଏମିତିକି ଜଟଣୀ, ନାଇଜର ଓ ଏମ୍ସ ନିକଟବର୍ତ୍ତୀ କିଛି ଅଞ୍ଚଳରେ ବୋରୱେଲରୁ ଆଉ ପାଣି ବାହାରୁ ନାହିଁ। ଏହାକୁ ନେଇ ପରିବେଶବିତମାନେ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କଲେଣି। ଠିକଣା ସମୟରେ ବର୍ଷା ଜଳ ସଂରକ୍ଷଣ ହୋଇପାରୁନଥିବାରୁ ଏପରି ଅବସ୍ଥା ସୃଷ୍ଟି ହୋଇଛି। ଦିନ ଆସିବ ସ୍ମାର୍ଟ ସିଟି ହେବାକୁ ଯାଉଥିବା ଭୁବନେଶ୍ୱରରେ ଜଳ ଉତ୍କଟ ସମସ୍ୟା ସୃଷ୍ଟି କରିବ ବୋଲି ସେମାନେ ଚେତାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ଆସୁଛି ପବିତ୍ର ଦୋଳ ପୂର୍ଣ୍ଣମୀ। ପରମ୍ପରା ଓ ବିଧି ଅନୁସାରେ ଗାଁର ଇଷ୍ଟ ଦେବତାମାନେ ଗାଁ ଦାଣ୍ଡରେ ଦୁଆର ଦୁଆର ବୁଲି ଚାଚେରି ଭୋଗ ଖାଇବେ। ଠାକୁର ରାଧାକୃଷ୍ଣ ଓ ହର ପାର୍ବତୀ ସୁସଜ୍ଜିତ ବିମାନରେ ବସି ଗାଁ ଭ୍ରମଣ କରିବେ। ଆସୁଛି ପବିତ୍ର ଦୋଳ ପୂର୍ଣ୍ଣମୀ। ପରମ୍ପରା ଓ ବିଧି ଅନୁସାରେ ଗାଁର ଇଷ୍ଟ ଦେବତାମାନେ ଗାଁ ଦାଣ୍ଡରେ ଦୁଆର ଦୁଆର ବୁଲି ଚାଚେରି ଭୋଗ ଖାଇବେ। ଠାକୁର ରାଧାକୃଷ୍ଣ ଓ ହର ପାର୍ବତୀ ସୁସଜ୍ଜିତ ବିମାନରେ ବସି ଗାଁ ଭ୍ରମଣ କରିବେ। ଲୋକେ ଠାକୁରଙ୍କ ନିକଟରେ ଅବିର ଲାଗି କରିବା ସହ ନିଜ ନିଜ ଭିତରେ ଅବିର ଖେଳରେ ମାତିବେ। ଏଥିସହିତ ଗାଁ ଗାଁରେ ପାଳିତ ହେବ ଦୋଳ ମେଳଣ। ପାଖ ପଡ଼ୋଶୀ ଗାଁର ଇଷ୍ଟ ଦେବତାମାନେ ନିମନ୍ତ୍ରିତ ହୋଇ ଅନ୍ୟ ଗାଁକୁ ଆସିବେ ଓ ହରିହର ଭେଟ ପରେ ପୁଣି ନିଜ ଗାଁକୁ ବାହୁଡ଼ି ଯିବେ। ପଞ୍ଚୁଦୋଳଠାରୁ ଆରମ୍ଭ କରି 10 ଦୋଳ ପର୍ଯ୍ୟନ୍ତ ଚାଲିବ ଏହି ମହାମିଳନ ପର୍ବ। ତେଣୁ ଏବେ ପ୍ରାୟ ସବୁ ଗାଁରେ ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବିଧି ଅନୁସାରେ ଚଳିତ ମାସ 7 ତାରିଖରେ ଫଗୁ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଆରମ୍ଭ ହେବ 10 ଦୋଳ ମେଳନ। ଫଗୁ ଦଶମୀରୁ ବିଭିନ୍ନ ଗାଁରେ ଚାଚେରି ଭୋଗ ଖିଆ ହେବ। ଏହି ଭିତରେ ବି ଆରମ୍ଭ ହୋଇଯିବ ଦୋଳ ମେଳନ। ରାଜଧାନୀରେ ବିଭିନ୍ନ ଅଞ୍ଚଳ ଓ ଗାଁମାନଙ୍କରେ ଦୋଳ ମେଳନ ଖୁବ୍ ଜାକଜମକରେ ପାଳିତ ହେବ। ଏଥିପାଇଁ ଗତ କିଛି ଦିନ ହେଲା ବିଭିନ୍ନ ଗାଁମାନଙ୍କରେ ମେଳନ କମିଟି ଗଠିତ ହୋଇ ପ୍ରସ୍ତୁତି ବୈଠକ ଚାଲିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ଟୁପିଏମ୍ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।